ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଯାଇଛନ୍ତି ଜଣେ ସବ୍ ରେଜିଷ୍ଟର ଅଫିସର ଲାଞ୍ଚୁଆ କିରାଣୀ। ମିଳିଥିବା ସୂଚନା ଅନୁଯାୟୀ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସବ୍ ରେଜିଷ୍ଟର ଅଫିସର କିରାଣୀ ସଞ୍ଜୟ କୁମାର ନାୟକ ବିନା କାଗଜପତ୍ର ଏବଂ ବିନା ଓକିଲରେ ଜମିପଟା କରାଇ ଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ବନ୍ଧା ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଖଡ଼ିଆଳ ବ୍ଲକ ସୁନାରିସିଆ ଗାଁର ପରମେଶ୍ୱର ବାରିକ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଅଞ୍ଜୁ ବାରିକଙ୍କ ନାମରେ 20 ଡିସମିଲ ଜମିକୁ ବିନା ଓକିଲରେ ଲାଞ୍ଚୁଆ କିରାଣୀ ଜଣକ ପଟା କରିଦେବ ବୋଲି 30,000 ଟଙ୍କା ଡିମାଣ୍ଡ କରିଥିଲେ। ତେଣୁ ଏହାକୁ ନେଇ ପରମେଶ୍ୱର ବାରିକ ଭିଜିଲାନ୍ସର ସହାୟତା ଲୋଡ଼ିବାରୁ ଭିଜିଲାନ୍ସ ବିଭାଗର ଯୋଜନା ମୁତାବକ ଖଡ଼ିଆଳ ସବ୍ରେଜିଷ୍ଟର ଅଫିସରେ ଲାଞ୍ଚୁଆ କିରାଣୀ ସଞ୍ଜୟ ନାୟକ ପରମେଶ୍ୱର ବାରିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୋରାପୁଟ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ତେଣୁ ଏହାପରେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ତାଙ୍କ ସ୍ତ୍ରୀ ଅଞ୍ଜୁ ବାରିକଙ୍କ ନାମରେ ଗୋଟେ 30 ଡିସମିଲ ଜାଗା ରେଜିଷ୍ଟ୍ରେସନ କରିବାର ଥିଲା। ସେ ରେଜିଷ୍ଟ୍ରେସନ କରିଦେବା ବାବଦକୁ ସେ ମାନେ ଟ୍ରେଜେରୀ ଚାଲାଣ 18,900 ଟଙ୍କା ସମ୍ପୂର୍ଣ୍ଣ ବାନ୍ଧି ସାରିଛନ୍ତି। ତାପରେ ଯେତେବେଳେ ସେ ରେଜିଷ୍ଟ୍ରି କରିବା ପାଇଁ ଆସିଲେ ସେ ଜମିକୁ ସଞ୍ଜୟ ନାୟକ ଯିଏକି ଡିଲିଂ କ୍ଲର୍କ ଅଛନ୍ତି ସବ୍ ରେଜିଷ୍ଟ୍ରେଟର ଅଫିସ ଖରିଆର ସେ ତାଙ୍କୁ କହିଲେ ମାନେ ଡିସମିଲ୍ ପିଛା ମୋତେ 1,000 ଟଙ୍କା ଲାଞ୍ଚ ଦେବ, ଏମିତି ସେ ମାନେ 30,000 ଟଙ୍କା ମାଗିଥିଲେ। ତାପରେ 20,000 ଟଙ୍କାରେ ରାଜି ହୋଇଥିଲେ। 20,000 ଟଙ୍କା ଆଜି ଲାଞ୍ଚ ଦେଲା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼୍ ଧରିଲୁ ଏବଂ ତାଙ୍କଠୁ 20,000 ଟଙ୍କା ଲାଞ୍ଚ ଟଙ୍କା ଏବଂ ଇଏ ଆମର ବାରିବାବୁ ଯେଉଁ ଆପ୍ଲାଏ କରିଛନ୍ତି ରେଜିଷ୍ଟ୍ରେସନ ପାଇଁ ସେ କାଗଜପତ୍ର ଆମେ ତାକୁ ସିଜ୍ କରିଛୁ। ନୂଆପଡ଼ା ଜିଲ୍ଲାରୁ ଝାସ୍କେତ ନରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।